ଆଜିର କାହାଣୀଟି ବିଲେଇ ଓ ମୂଷାର ବନ୍ଧୁତା ବିଷୟରେ। ଗୋଟିଏ ଗାଁରେ ଗୋଟିଏ ବିଲେଇ ଏବଂ ମୂଷା ରହୁଥିଲେ। ଉଭୟଙ୍କ ମଧ୍ୟରେ ଗଭୀର ଶତ୍ରୁତା ଥିଲା। ବିଲେଇ ସବୁବେଳେ ମୂଷାକୁ ଧରିବାକୁ ଚେଷ୍ଟା କରେ ଏବଂ ମୂଷା ସବୁବେଳେ ତା ଚତୁରତା ସହିତ ପଳାଇଯାଏ। ମୂଷା ଖସିଯିବାର କ୍ଷମତା ପାଇଁ ଅତ୍ୟନ୍ତ ଗର୍ବିତ ଥିବାବେଳେ ବିଲେଇ ଧରି ନପାରିବାରୁ ବହୁତ ରାଗି ଯାଉଥିଲା। ଦିନେ ମୂଷା ମୁଣ୍ଡକୁ ଏକ ବୁଦ୍ଧି ଆସିଲା। ସେ ଚିନ୍ତା କଲା ଯେ ଏ ଶତ୍ରୁତାକୁ ବନ୍ଧୁତାରେ ପରିବର୍ତ୍ତନ କରିଦେଲେ ଦୁଇଜଣ ଆରାମରେ ବଞ୍ଚିବେ। ପରସ୍ପରକୁ ଭୟ କରିବାର ଆବଶ୍ୟକତା ପଡ଼ିବନି। ପରଦିନ ଯେତେବେଳେ ବିଲେଇ ମୂଷା ଧରିବାକୁ ଗଲା, ମୂଷା ଦୌଡ଼ିବା ବନ୍ଦ କରିଦେଲା। କହିଲା, ଶୁଣ, ମୋତେ ତୁମକୁ କିଛି କହିବାର ଅଛି। ବିଲେଇ ଚମକି ପଡ଼ିଲା ଆଉ ଭାବିଲା, ଏ ମୂଷା ମୋତେ ବୋଧେ ଧୋକା ଦେଉଛି। ଆଚ୍ଛା, ହଉ, କ'ଣ କହିବାର ଅଛି କହ। ମୂଷା ସରଳତାର ସହ କହିଲା, କାହିଁକି ସବୁବେଳେ ଆମେ ପରସ୍ପର ଶତ୍ରୁ ହୋଇ ରହିବା? ଆମେ କାହିଁ ପରସ୍ପରକୁ ବନ୍ଧୁ ହୋଇ ସାହାଯ୍ୟ ନ କରିବା? ବିଲେଇ ମୂଷାର କଥା ଶୁଣି କିଛି ସମୟ ଭାବିବାକୁ ଲାଗିଲା। ତାକୁ ଏ ବିଚାର ଅଜବ ଲାଗିଲା। ପୁଣି ଭାବିଲା, ବନ୍ଧୁତା ହୋଇଗଲେ ଭଲ ହେବ। ସବୁବେଳେ ତାକୁ ଧରିବାକୁ କଷ୍ଟ କରିବାକୁ ପଡ଼ିବନି। ବିଲେଇ ମୂଷା କଥା ମାନିଗଲା। ଦୁଇଜଣ ବନ୍ଧୁ ହୋଇଗଲେ। ବର୍ତ୍ତମାନ ବିଲେଇ ମୂଷା ସାଙ୍ଗ ହୋଇ ସମୟ କାଟିବା ଆରମ୍ଭ କରିଦେଲେ। ସେମାନେ ମିଳିମିଶି ଖେଳିଲେ, ଖାଇଲେ, ଖୁସିରେ ରହିଲେ। ତାଙ୍କର ବନ୍ଧୁତା ନିବିଡ଼ ହେବାରେ ଲାଗିଲା। କିନ୍ତୁ ଦିନେ ବିଲେଇର ପୁରୁଣା ଶତ୍ରୁ ପାଖ ଗାଁର ବିଲେଇ ସବୁ ସେଇ ଗାଁକୁ ଆସିଲେ। ସେ ଦେଖିଲେ ବିଲେଇ ଓ ମୂଷା ବନ୍ଧୁ ହୋଇ ଯାଇଛନ୍ତି। ଏହା ଦେଖି ସେମାନଙ୍କର ମନ ଈର୍ଷାରେ ଭରିଗଲା। ସେମାନେ ଭାବିଲେ କେମିତି ଏମାନଙ୍କର ବନ୍ଧୁତା ନଷ୍ଟ କରାଯିବ। ସେମାନେ ମୂଷାକୁ ଯାଇ କହିଲେ, ତୁମର ବନ୍ଧୁ ବିଲେଇ ତୁମକୁ ସହଜରେ ଖାଇପାରିବ ବୋଲି ଦୋସ୍ତି କରୁଛି। ତମେ ଏପର୍ଯ୍ୟନ୍ତ ବୁଝିପାରୁନ। ମୂଷା ଏହି କଥା ଶୁଣି ଡରିଗଲା ଏବଂ ସେ ବିଲେଇ ଉପରେ ସନ୍ଦେହ କଲା। ଅନ୍ୟପଟରେ ବିଲେଇକୁ ଏହା ଜଣା ପଡ଼ିଗଲା। ସେ ତାର ଶତ୍ରୁମାନେ ଆସି ମୂଷା ମନରେ ଅବିଶ୍ୱାସ ଭରି ଦେଇଛନ୍ତି ବୋଲି ଜାଣିପାରିଲା। ଦିନକର କଥା, ସେହି ଗ୍ରାମକୁ ଏକ ବଡ଼ କୁକୁର ଆସିଲା, ଯିଏକି ମୂଷା ଓ ବିଲେଇ ଦୁଇଜଣଙ୍କର ଶତ୍ରୁ ଥିଲା। କୁକୁରଟି ମୂଷାକୁ ଦେଖି ତା ପଛରେ ଦୌଡ଼ିବାକୁ ଲାଗିଲା। ମୂଷା ତାକୁ ଡରି ଦୌଡ଼ିବାରେ ଲାଗିଲା, କିନ୍ତୁ କୁକୁର ବହୁତ ଦ୍ରୁତ ଗତିରେ ଥିଲା। ହଠାତ୍ ବିଲେଇ କୁକୁର ସାମ୍ନାରେ ଆସି ତା ସହ ଲଢ଼େଇ କଲା। ସେ ନିଜ ଜୀବନ କଥା ନ ଭାବି ମୂଷାକୁ ବଞ୍ଚାଇଲା। ଏହା ଦେଖି ମୂଷାକୁ ତା ଭୁଲ ଅନୁଭବ ହେଲା। ସେ ତାର ବନ୍ଧୁତା ଉପରେ ସନ୍ଦେହ କରିଥିବାରୁ ବହୁତ ଦୁଃଖ ପ୍ରକାଶ କଲା। ସେ ବିଲେଇକୁ କ୍ଷମା ମାଗିଲା। ମୁଁ ତୁମକୁ ଭୁଲ ବୁଝୁଥିଲି, କିନ୍ତୁ ତୁମେ ମୋର ପ୍ରକୃତ ବନ୍ଧୁ। ବନ୍ଧୁତାରେ ବେଳେବେଳେ ଭୁଲ ବୁଝାମଣା ହୋଇଯାଏ, କିନ୍ତୁ ପ୍ରକୃତ ବନ୍ଧୁ ଏହାର ସମାଧାନ ବାହାର କରିପାରନ୍ତି। ଏହି ଘଟଣା ପରେ ବିଲେଇ ଓ ମୂଷାର ବନ୍ଧୁତା ଅଧିକ ମଜବୁତ ହୋଇଗଲା। ସେମାନେ ବୁଝିପାରିଲେ ଯେ ପ୍ରକୃତ ବନ୍ଧୁତାରେ ଭରସା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ। କାହାର ବି କଥା ଶୁଣି ନିଜ ବନ୍ଧୁତ୍ୱ ଉପରେ ସନ୍ଦେହ କରିବା ଠିକ୍ କଥା ନୁହେଁ। ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା ଯେ ପ୍ରକୃତ ବନ୍ଧୁତ୍ୱରେ ବିଶ୍ୱାସ ଗୁରୁତ୍ୱପୂର୍ଣ୍ଣ।